ନମସ୍କାର, ମୁଁ ମନୀଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ସକାଳେ ବ୍ୟସ୍ତତା ଭିତରେ ହାତରେ କମ୍ ସମୟ ଥିବ ଆଉ ଘରେ ମୁଢ଼ି ବି ଥିବ। କ'ଣ ଜଳଖିଆ ବନେଇବ ବୋଲି ଭାବୁଛନ୍ତି କି? ତାହେଲେ ବନାନ୍ତୁ ମୁଢ଼ିରେ ତିଆରି ଏଇ ନରମ ନରମ ମୁଢ଼ି ଚକୁଳି। ମାତ୍ର 15 ମିନିଟରେ ବିନା ବିରି, ବିନା ଚାଉଳରେ ଏଇ ଚକୁଳି ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଚକୁଳି କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ବନିଛି। ଏଇ ନରମ ନରମ ମୁଢ଼ି ଚକୁଳି ସାଙ୍ଗକୁ ଆମେ ତିଆରି କରିବା ଚଟପଟା ରାଗ ରାଗ ଚଟନି, ଯାହାକି ଏଇ ମୁଢ଼ି ଚକୁଳି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏହିଭଳି ନରମ ନରମ ଜାଲିଦାର ମୁଢ଼ି ଚକୁଳି ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ଚଟପଟା ଚଟନି ବନେଇବା। ସେଥିପାଇଁ ମୁଁ ଫ୍ଲେମ୍କୁ ଅନ୍ କରିକି ମୁଁ ବସେଇଦେବି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ ମୁଁ ଦେଇଦେବି ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଦେବା ବୁଟ ଡାଲି, ଗୋଟେ ଚାମଚ ଗୋଟା ଜିରା, କିଛି ବାଦାମ ଆଉ ଦୁଇଟା ଶୁଖିଲା ଲଙ୍କା। ଯଦି ବୁଟ ଡାଲି ଆଉ ବାଦାମ ଘରେ ନଥିବ, ତାହେଲେ ଆପଣମାନେ ମଧ୍ୟ ସ୍କିପ୍ କରିପାରିବେ। ତ ଏଇସବୁ ଆମେ ପ୍ରଥମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଜିରା ଫୁଟିଯିବ ଆଉ ଆମର ଡାଲି ସବୁ ଟିକେ ଭାଜି ହେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ଗୋଟେ କଟା ପିଆଜ, ପାଞ୍ଚରୁ ଛଅଟା ରସୁଣ, ହାଫ୍ ଇଞ୍ଚ ଅଦା। ଏଇସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ମିନିଟ୍ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଟିକେ ହାଲକା ଭାଜି ହେଇଗଲା। ଏଇଠି ମୁଁ କଟା ହୋଇଥିବା ଟମାଟୋକୁ ଦେଇଦେବି। ଏଇଠି ମୁଁ ଟମାଟୋ ବଡ଼ ସାଇଜ୍ର କଟା ଟମାଟୋ ଦେଇଛି। ଆପଣମାନେ ଚଟନି କେତେ ହିସାବରେ ବନେଇବେ, ସେଇ ହିସାବରେ ପିଆଜ, ରସୁଣ, ଅଦା, ଟମାଟୋ କମ୍ ଅଧିକା କରିପାରିବେ। ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ କଭର୍ କରିକି ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଟିକେ କଭର୍ କାଢ଼ିକି ମିକ୍ସ କରିଦେଉଥିବା। ପାଖାପାଖି 5 ମିନିଟ୍ ପରେ ଦେଖିପାରୁଥିବେ, ଏଇସବୁ ଜିନିଷ ଏଇଠି ଭଲ ଭାବରେ ସିଝି ଯାଇଛି। ଟମାଟୋକୁ ଦେଖିପାରୁଥିବେ, ସିଝିକି ମିଶି ଯାଇଛି। ଏମିତି ସବୁ ଜିନିଷ ଭଲ ଭାବରେ ମିଳିଗଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେବା ଆଉ ସବୁକୁ ଆମେ ଥଣ୍ଡା କରିବା। ପୁରାପୁରି ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଦେଇଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଥଣ୍ଡା ହେଇଯାଇଛି। ମୁଁ ସବୁ ଜାର୍ରେ ଦେଇଦେବି। ଏମିତି ତ ଟମାଟୋ ଖଟା ହୋଇଥାଏ, କିନ୍ତୁ ଆଉ ଟିକେ ଖଟାଳିଆ ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ଦେଇଦେବା ଏଇଠି ତେନ୍ତୁଳି ରସ ଗୋଟେ ଚାମଚ। ତା ସହିତ ଚଟଣିର ଭଲ କଲର୍ ଆଣିବା ପାଇଁ ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେବି ଆଉ ତା ସହିତ ଦେଇଦେବା ଆମେ 3ରୁ 4 ଚାମଚ ପାଣି। ଆଉ ଏସବୁକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିକି ଆଣିଦେବା। ତାପରେ ଗୋଟେ ବଡ଼ ଜାଗାରେ ସିଫ୍ଟ କରିଦେବି। ଆପଣମାନେ ଏଇ ଚଟଣିର ଟେକ୍ସଚର୍ କେତେ ମୋଟା ରଖିବେ, ସେଇ ହିସାବରେ ପାଣି ଦେଇକି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଚାହିଁଲେ ଆପଣମାନେ ଏଇ ଚଟଣିକୁ ଏମିତି ହିଁ ଖାଇପାରିବେ, ନାଇଁ ତ ଚଟଣିରେ ତଡ଼କା ବି ଲଗେଇ ପାରିବେ। ତଡ଼କା ପାଇଁ ଗୋଟେ ପେନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ବିରି ଡାଲି, ବୁଟ ଡାଲି, ଗୋଟା ସୋରିଷ, ତିନିଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ତେଲରେ ଦେଇ ଏଇସବୁକୁ ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିଦେବା, ଯେମିତିକି ସୋରିଷ ଟିକେ ଫୁଟିଯିବ ଆଉ ଡାଲି ସବୁ ହାଲକା ଟିକେ ଭାଜି ହେଇଯିବ। ଯେତେବେଳେ ବାସ୍ନା ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଏଇ ଗରମା ଗରମ ଚଟଣିରେ ଦେଇ ଭଲ ଭାବରେ ଗୋଳେଇ ଦେବା। ରେଡ଼ି ହେଇଗଲା ଏଇଠି ଆମର ଚଟପଟା ଟେଷ୍ଟି ଚଟନି। ଏଇ ଚଟନିକୁ ଆପଣମାନେ ବରା, ଇଡ଼ଲି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଚଟନିକୁ ଫ୍ରିଜରେ ରଖିକି ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ଚଟନି ତ ଏବେ ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆମର ଚକୁଳି ବନେଇବା, ମାନେ ମୁଢ଼ି ଚକୁଳି। ମୁଢ଼ି ଚକୁଳି ବନେଇବା ପାଇଁ ପ୍ରଥମେ ଆମକୁ ମୁଢ଼ି ଦରକାର। ଗୋଟେ ଜାଗାରେ ମୁଁ ଗୋଟେ କପ୍ ମୁଢ଼ି ନେଇଛି। ଗୋଟେ ଜାଗା ଡିସାଇଡ୍ କରନ୍ତୁ, ଯେଉଁଥିରେ ମୁଢ଼ି ମାପିକି ନେବେ ବା ସେଥିରେ ବାକି ସବୁ ଜିନିଷକୁ ଆମେ ମାପିକି ନେବା। ଏବେ ଆମେ ମୁଢ଼ିରେ ପାଣି ଦେଇକି ଆକୁ ଆମେ ବତୁରିବା ପାଇଁ ଛାଡ଼ିବା 5ରୁ 6 ମିନିଟ୍ ପାଇଁ। ଆଉ ଗୋଟେ ଜାଗା ନେବା, ସେଥିରେ ମଧ୍ୟ ମାପିକି ନେବା। ଏଇଠି ଦେଖନ୍ତୁ, ମୁଁ ସୁଜି ନେଇଛି। ମୁଢ଼ିର ହାଫ୍ କ୍ୱାଣ୍ଟିଟି ନେବା। ଏଇଠି ମୁଁ ସୁଜି କଞ୍ଚା ନେଇଛି। ଆଉ ଯେତିକି ଆପଣମାନେ ମୁଢ଼ି ନେଇଥିବେ, ମାପିକି ମୁଢ଼ିର ଅଧା ନେବେ ସୁଜି। ଆଉ ଯେତିକି ଆପଣମାନେ ସୁଜି ନେଇଥିବେ, ସେତିକି ମାପିକି ଆପଣ ପାଣି ଦେଇଦେବେ। ତା ସହିତ ସେଇ ସୁଜିର ହାଫ୍ କ୍ୱାଣ୍ଟିଟି ଦହି ନେବେ। ଦହି ହାଲକା ଖଟା ହେଲେ ଚଳିବ, କିନ୍ତୁ ଅତ୍ୟଧିକ ଖଟା ନେବେନି। ମନେ ରଖିବେ, ଯେତିକି ଆପଣମାନେ ମୁଢ଼ି ନେଇଥିବେ, ତାର ଅଧା ନେବେ ସୁଜି। ଆଉ ଯେତିକି ସୁଜି ନେଇଥିବେ, ତାର ଅଧା ନେବେ ଦହି। ଆଉ ଯେତିକି ସୁଜି ନେଇଥିବେ, ସେତିକି ପାଣି ଆଡ଼୍ କରିକି ସୁଜିକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମେ ସୁଜି ମିକ୍ସ ଆଉ ମୁଢ଼ିକୁ 5-6 ମିନିଟ୍ ପାଇଁ ଛାଡ଼ିଦେବା ବତୁରିବା ପାଇଁ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମୁଢ଼ି ଏଇଠି ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ମଧ୍ୟ ଯାଇଛି। ତା ସହିତ ସୁଜି ବି ଆମର ଭଲ ଭାବରେ ଫୁଲି ଯାଇଛି ଆଉ ପାଣି ହାଲକା ସୋକ୍ କରି ନେଇଛି। ଏବେ କ'ଣ କରିବା? ମୁଢ଼ିକୁ ଛାଣିକି ପାଣିରୁ ମିକ୍ସିଂ ଜାର୍ରେ ଦେଇଦେବା। ଆଉ ଯେଉଁ ସେଇ ସୁଜି ଆମେ ଯେଉଁ ବତୁରେଇକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ଏବେ ଏଇ ମୁଢ଼ି ଆଉ ସୁଜି ମିକ୍ସକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ ବାଟିଲା ବେଳେ। ତ ଦେଖନ୍ତୁ, ଏକଦମ ଚିକଣ କରିକି ମୁଁ ଆକୁ ବାଟିକି ନେଇ ଆସିଛି। ତ ଏଇ ବଟାକୁ ଗୋଟେ ଜାଗାରେ ସିଫ୍ଟ କରି ନେବା। ତ ଏବେ ଦେଖନ୍ତୁ, ଏଇ ଯେଉଁ ବଟା ଆମେ ବାଟିକି ନେଇ ଆସିଛେ, କେତେ ବଢ଼ିଆ ଟେକ୍ସଚର୍ ଅଛି। ବେଟର୍ ଆମର ପରଫେକ୍ଟ ଅଛି ଆଉ ପାଣି ଦେବା ଦରକାର ନାହିଁ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଯେହେତୁ ପିଠାକୁ ଆମେ ଇନଷ୍ଟାଣ୍ଟ ବନେଇଛେ, ଆମର ପିଠା ଜାଲିଦାର ଆଉ ନରମ ବନେଇବା ପାଇଁ ଆମେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଦେଇଦେବା। ୟାଠୁ ବେଶୀ ଖାଇବା ସୋଡ଼ା ପକାଇବେନି, ନହେଲେ ପିଠାର ଟେଷ୍ଟ ଜମା ବି ଭଲ ଆସିବନି। ଖାଇବା ସୋଡ଼ା ଜାଗାରେ ଇନୋ ଗୋଟେ ଚାମଚ ମଧ୍ୟ ଦେଇପାରିବେ। ତ ସୋଡ଼ା ଆଉ ଲୁଣକୁ ଦେଇକି ବେଟରକୁ ଭଲ ଭାବରେ ଗୋଳେଇ ନେବା 1ରୁ 2 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଆମର ଫାଇନାଲ ଟେକ୍ସଚର ଦେଖନ୍ତୁ। ଚକୁଳି କରିବା ପାଇଁ ଏଇଠି ଆମର ବେଟର ଏକଦମ ରେଡ଼ି। ଏଇପଟେ ଫ୍ଲେମ୍ ଅନ୍ କରିକି ଗୋଟେ ତାୱା ଗରମ କରିବା। ମୁଢ଼ି ଚକୁଳି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ନନଷ୍ଟିକ୍ ତାୱା। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ ତାୱା ଅଛି, ବହୁତ ଭଲ। ଯଦି ନନଷ୍ଟିକ୍ ତାୱା ନଥିବ, ତାହେଲେ ଆପଣମାନେ ଯେଉଁଥିରେ ଚିଲା ବା ଚକୁଳି ବା ପରଟା କରୁଥିବେ, ସେମିତିକା ତାୱା ନେବେ, ମାନେ ତେଲିଆ ତାୱା ନେବେ। ଯେଉଁଥିରେ ରୁଟି କରୁଥିବେ, ସେମିତି ତାୱା ବିଲକୁଲ ବି ନେବେନି, ସେଥିରେ ପିଠା ଭଲ ହେବନି। ଏଇ ପିଠା କରିବା ପାଇଁ ବେଶୀ ତେଲ ଲାଗିବନି। ଗୋଟେ ଡ୍ରପ୍ ତେଲ ଦେଇକି ଟିସୁ ପେପରରେ ବା କଟନ୍ କପଡ଼ାରେ ଭଲ ଭାବରେ ପୋଛି ନେବା। ଆଉ ଗୋଟେ ବଡ଼ ଚାମଚରେ ଆମେ ବେଟର ନେବା ଆଉ ତାୱାରେ ବେଟରକୁ ଆମେ ଭଲସେ ସ୍ପ୍ରେଡ୍ କରିଦେବା। ପିଠାକୁ ବନେଇଲା ବେଳେ ତାୱାକୁ ଅତ୍ୟଧିକ ଧୂଆଁ ବାହାରିଲା ଭଳି ଗରମ କରିବେନି, ମିଡ଼ିୟମ୍ ଗରମ ରହିବା ଦରକାର। ମିଡ଼ିୟମ୍ ଗରମ ଥିବ, ଆମେ ବେଟରକୁ ସ୍ପ୍ରେଡ୍ କରିବା। ପିଠା ବନେଇ ସାରିଲା ପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝିବାକୁ ଛାଡ଼ିବା। ଗୋଟେ ମିନିଟ୍ରେ ହିଁ ପିଠା ଭଲ ଭାବରେ ସିଝିଯିବ। ଆଉ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ପିଠା ଉପରଟା ପୁରା ଶୁଖିଲା ଦେଖାଯାଉଛି ଆଉ ତଳପଟ ପିଠା ବଢ଼ିଆ କଲର୍ ଆସିଛି। ଏବେ ପିଠାକୁ ଉଲଟେଇକି ଆଉ କିଛି ସେକେଣ୍ଡ ପାଇଁ ପିଠାକୁ ସିଝିବାକୁ ଛାଡ଼ିବା। ଆପଣ ଚାହିଁଲେ ଏଇ ପିଠାକୁ ବିନା ଉଲଟେଇକି ମଧ୍ୟ କାଢ଼ିପାରିବେ, କୌଣସି ଅସୁବିଧା ନାହିଁ। ନ ଉଲଟେଇଲେ ମଧ୍ୟ ଭଲ ଭାବରେ ସିଝିଯିବ। ଆଉ କିଛି ସେକେଣ୍ଡ ପରେ ଏଇଠି ଆମର ପ୍ରଥମ ପିଠା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ପିଠାକୁ ବାହାର କରିଦେବା। ତ ସେକେଣ୍ଡ ପିଠା ବନେଇବା ଆଗରୁ ପୁଣି ଟିସୁ ପେପର ଅଳ୍ପ ଟିକେ ତେଲ ଲଗାଇକି ପୋଛି ନେବା। ତାପରେ ଆମେ ବେଟରକୁ ସ୍ପ୍ରେଡ୍ କରିଦେବା। ଯେମିତି ଆଗରୁ କହିଥିଲି, ପିଠା ବନେଇଲା ବେଳେ ବିଲକୁଲ ବି ତାୱାକୁ ଅତ୍ୟଧିକ ଗରମ କରିବେନି, ନହେଲେ ପିଠାଟି ବନେଇ ପାରିବେନି। ମିଡ଼ିୟମ୍ ଫ୍ଲେମ୍ରେ ତାୱା ଗରମ ଥିବ, ପିଠା ବନେଇବେ, କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ କେତେ ଭଲ ଜାଲି ଆସିଛି। ଯେହେତୁ ପିଠାକୁ ଆମେ କଭର କରିକି ସିଝେଇଛେ, ପିଠାକୁ ନ ଉଲଟେଇଲେ ବି ଚଳିବ, ଆଗରୁ କହିଥିଲି। ତ ଆମେ ପିଠାକୁ ଏହିଭଳି ହିଁ କାଢ଼ିବା। ବହୁତ ଭଲ ଭାବରେ ସିଝି ଯାଇଛି। ନିଶ୍ଚୟ ଆପଣମାନେ ଏଇ ମୁଢ଼ି ଚକୁଳିକୁ ଘରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି। ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ସେଇ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।